ନମସ୍କାର। ଓଡ଼ିଶାରେ ଆମେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ମାନ ପାଳନ କରିଥାଉ। ମକର ସଂକ୍ରାନ୍ତି ଏମିତି ଗୋଟେ କୃଷିଭିତ୍ତିକ ପର୍ବ। ଏହି ସମୟରେ ଯେଉଁ ନୂଆ ଧାନ ଅମଳ କରାଯାଏ ସେଥିରୁ ବାହାରୁଥିବା ଚାଉଳକୁ ବିଭିନ୍ନ ପ୍ରକାର ଫଳ ମୂଳ କ୍ଷୀର ଛେନା ଗୁଡ଼ ଆଖୁ ଏସବୁ ମିଶାଇକି ଠାକୁରଙ୍କ ପାଖରେ ଗୋଟେ ଭୋଗ ଦିଆଯାଏ, ତାକୁ ଆମେ ମକର ଚାଉଳ ବୋଲି କହିଥାଉ। ମକର ସଂକ୍ରାନ୍ତିରେ ବିଭିନ୍ନ ପିଠାପଣା ସହିତ ମକର ଚାଉଳ ମଧ୍ୟ ଠାକୁରଙ୍କୁ ଭୋଗ ହିସାବରେ ଲଗାଯାଏ। ମକର ଚାଉଳ କରିବା ପାଇଁ ମୁଁ ଏହିସବୁ ଜିନିଷ ଗୁଡ଼ିକ ନେଇଛି। ବିଭିନ୍ନ ଜାଗାକୁ ନେଇକି ମକର ଚାଉଳ ଅଲଗା ଅଲଗା ଭାବରେ ତିଆରି ହୋଇଥାଏ। ମୁଁ ଏଠି କିଛି କଦଳୀ ନେଇଛି ଆଉ ଆଖୁକୁ ଛୋଟ ଛୋଟ କାଟିକି ନେଇଛି। କନ୍ଦମୂଳ ସାକରକନ୍ଦ ବା ଚିନିଆଳୁ କାକୁଡ଼ି ଆଉ ଅଦାକୁ କୋରି ନେଇଛି। ସେଓକୁ ଛୋଟ ଛୋଟ କରିକି କାଟି ଦେଇଛି ଆଉ କିଛି କମଳା ଆଉ ଡାଳିମ୍ବର ମଞ୍ଜି ନେଇଛି। ମୁଁ ଏଠି ଅରୁଆ ଚାଉଳକୁ ବତୁରେଇକି ରଖିଛି। ତାପରେ ଅଧ କପ୍ ଲେଖାଏଁ ନଡ଼ିଆ କୋରା ଚିନି ଛେନା ନେଇଛି। ଗୋଟେ କପ୍ କ୍ଷୀର ନେଇଛି ଆଉ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ଆପଣ ଏଠି ଚିନି ଜାଗାରେ ଗୁଡ଼ ମଧ୍ୟ ଦେଇପାରିବେ। ମୁଁ ଏଠି ନୂଆ ଚାଉଳକୁ ଅଳ୍ପ ସମୟ ପାଇଁ ବତୁରେଇକି ରଖିଥିଲି। ତାପରେ ତାକୁ ଭଲ ଭାବରେ ଧୋଇକି ଛାଣି ଦେଇଛି। ବତୁରା ହୋଇଥିବା ଚାଉଳକୁ କୁଟିକି ଟିକେ ଗୁଣ୍ଡ କରିଦେବା। ଚାଉଳକୁ ଏଠି ପୁରା ଭାବରେ ଗୁଣ୍ଡ କରିବାନି, ଟିକେ ଦର ଗୁଣ୍ଡ କରିକି ରଖିଥିବା। ଏଇଟା ଯେହେତୁ ଆମେ ବାସ୍ନା ଅରୁଆ ଚାଉଳ ନେଇଛୁ, ଯେତେବେଳେ ୟାର ବାସ୍ନା ବି ଅଲଗା ଆସେ ଆଉ ମକର ଚାଉଳରେ ପଡ଼ିଲେ ଏଇଟା ବହୁତ ବଢ଼ିଆ ଲାଗେ। ଗୋଟେ ଜାଗାରେ କଦଳୀରୁ ଚୋପା ଛଡ଼ିକି ଆମେ ନେଇଯିବା। କଦଳୀକୁ ଆମେ ଏଠି ଭଲ ଭାବରେ ଚକଟି ଦେବା। ଏବେ ମୁଁ ଏଠି ଚାଉଳ ଗୁଣ୍ଡକୁ ଏଥିରେ ମିଶାଇ ଦେଇଛି। ୟା ପରେ ଗୋଟେ ପରେ ଗୋଟେ ବାକି ସବୁ ଜିନିଷ ମଧ୍ୟ ଏଥିରେ ମିଶାଇ ଦେବି।